ସୁପ୍ରିମକୋର୍ଟ ଅଲରେଡ଼ି ତାଙ୍କର ଡିସିସନ୍ ଦେଇଦେଇଛନ୍ତି 20 ମାର୍ଚ୍ଚରେ ଫାଶୀ, କିନ୍ତୁ ଏପଟେ ବହୁତ ପ୍ରକାର ଯାହା ବାହାନା ଗଢ଼ି ଚାଲିଛି, ସତ କି ମିଛ ଏପର୍ଯ୍ୟନ୍ତ ତା'ର କୌଣସି ଆସିନାହିଁ ରିପୋର୍ଟ। କିନ୍ତୁ ବର୍ତ୍ତମାନ କଥା କହିବି ମୁଁ ମୁକେଶର, ନିର୍ଭୟା ଦୋଷୀ ମୁକେଶ ଯିଏ ରହିଛି ତା ତରଫରୁ ସେ ବହୁତ ବଡ଼ ଅଭିଯୋଗ ଆଣିଛି। ସେ କହିଛି କି ମୋତେ ଜେଲ୍ରେ ବହୁତ ଜୋରରେ ନିର୍ଯାତନା ଦିଆଯାଉଛି, ଯାହା ସହିବା ବଡ଼ କଷ୍ଟ ହୋଇପାରୁଛି, ଶାରୀରିକ ମାନସିକ ଭାବରେ ମୋତେ ନିର୍ଯାତନା ଦିଆହେଉଛି। ଏପରି ଅଭିଯୋଗ ସେ ସୁପ୍ରିମକୋର୍ଟରେ ଅପିଲ୍ କରିଛି, ସେଥିପାଇଁ ତାକୁ ଫାଶୀ ବି ନ ହୋଇପାରେ, କାରଣ ଯଦି ଏହା ସତ ହୋଇଥିବ କେବେ ବି 20 ତାରିଖରେ ଫାଶୀ ହୋଇପାରିବ ନାହିଁ, ସେ ଫାଶୀ ନିଶ୍ଚିତ ଭାବରେ ରୋକିବ। କିନ୍ତୁ ଏଇଟା କେତେ ଦୂର ସତ ସେଟା ବି ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଆସିନାହିଁ। ମୁକେଶ ତ ଅଲୱେଜ୍ ବାହାନା କରିବାର ତା'ର ସବୁବେଳେ ସେ ଫାଷ୍ଟରେ ରହିଛି, ପୂର୍ବରୁ ବି ସେ ବହୁତ ପ୍ରକାର ବାହାନା କରିଥିଲା, କାରଣ ବର୍ତ୍ତମାନ ସମୟରେ ସେ ତାଙ୍କର ଭୁଲକୁ ପଶ୍ଚାତ୍ତାପ କରିବା ଅପେକ୍ଷା ବରଂ ସେ ଆହୁରି ଆରୋପ ଲଗାଇ ଚାଲିଛନ୍ତି, ମୋତେ ଏମିତି ହେଉଛି, ମୋତେ ସେମିତି ହେଉଛି, ମୋତେ ଖାଇବାକୁ ଦିଆଯାଉନି, କି ମୋତେ ଗୋଟେ ସେଲ୍ରେ ରଖାଯାଉଛି, କି ନିର୍ଯାତନା ଦିଆଯାଉଛି, ମୋତେ ଆହୁରି ବହୁତ ପ୍ରକାର ମାନେ ଯେଉଁ ମାନେ ସେକ୍ସୁଆଲ୍ ଟାଇପ୍ର ବି କଥା ବି ସେମାନେ କହି ଚାଲିଛନ୍ତି, ଏମିତି ନିର୍ଯାତନା ଦିଆହେଉଛି, ବହୁତ ପ୍ରକାର ଅଭିଯୋଗ ରହିଛି ମୁକେଶର। ପୂର୍ବରୁ ବି ଆପଣମାନେ ଜାଣିଥିବେ ସେ ନିର୍ଭୟା ଜ୍ୟୋତି ସିଂଙ୍କୁ ନେଇ କେତେ ବଡ଼ କଥା ସେ କହିଥିଲା, ଯେ ସବୁ ଭୁଲ ନିର୍ଭୟାର, ସେଦିନ ଯଦି ସିଏ ଆମକୁ ସପୋର୍ଟ କରିଥାନ୍ତା କେବେ ବି ଏମିତି କାମ ହୋଇନଥାନ୍ତା, କି ଆଜି ଏତେ ବଡ଼ କଥା ହୋଇନଥାନ୍ତା, ଏମିତି ବହୁତ ଭୟଙ୍କର କଥା ମୁକେଶ କହିଛି। ଆଉ ସବୁଠାରୁ ବଡ଼ କଥା ଯାହା ଏବେ ରହିଛି ନ୍ୟୁଜ୍ରେ, ସେ ତାକୁ ନିର୍ଯାତନା ଦିଆହେଉଛି ବୋଲି ଅଭିଯୋଗ ଆଣୁଛୁ, କିନ୍ତୁ ଏଇଟା କେତେ ଦୂର ସତ ମିଛ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଯଦି ଜଣାପଡ଼େ ତ ନିଶ୍ଚିତ ଭାବରେ ଯଦି ସତ ହୋଇଥିବ କେବେ ବି ଫାଶୀ ହୋଇପାରିବନି, ଯଦି ନ ହୋଇଥିବ 20 ମାର୍ଚ୍ଚରେ ସୁନିଶ୍ଚିତ ଫାଶୀ, କାରଣ ଏମାନଙ୍କୁ କେବେ ବି ଆଉ ଲେଟ୍ କରିବା କଥା ନୁହଁ, ବହୁତ ଲେଟ୍ ହୋଇଗଲାଣି, ଆଉ ତାଙ୍କୁ ଡେଟ୍ କୌଣସି ଗୋଟେ ସେକେଣ୍ଡ ଏମାନଙ୍କୁ ସମୟ ଦେବା କଥା ନୁହେଁ, କାରଣ ତାଙ୍କର ବାହାନାବାଜି ବଢ଼ି ଚାଲିଛି। ତେଣୁ ଦେଖାଯାଉ କ'ଣ ହେଉଛି 20 ମାର୍ଚ୍ଚକୁ, ତ ନିଶ୍ଚିତ ଭାବରେ ମୁଁ ଅପଲୋଡ଼ କରିଦେବି ଭିଡ଼ିଓ, ଯାହା ବି କରେଣ୍ଟ ନ୍ୟୁଜ୍ ଆସିବ ଆପଣ ନିଶ୍ଚିତ ଭାବରେ ଅପଡ଼େଟ୍ ରହିବେ, କାରଣ ଏଇ 10-12 ଦିନ ଭିତରେ ବହୁତ ପ୍ରକାର ନ୍ୟୁଜ୍ ଆସିବ, କାରଣ ଏମାନଙ୍କୁ ନେଇ ଏମାନଙ୍କ ଜେଲ୍ରେ କ'ଣ କରୁଛନ୍ତି ବା ସେଲ୍ ଭିତରେ କ'ଣ କରୁଛନ୍ତି, ତାଙ୍କର ଆଟିଟ୍ୟୁଡ଼୍ କ'ଣ ରହିଛି, ସବୁ ପ୍ରକାର ନ୍ୟୁଜ୍ ଆସିବ। ତ ସେଥିପାଇଁ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ତା ସହିତ ଏ ଭିଡ଼ିଓଟି ପାଇଁ ଆପଣ ନିଶ୍ଚିତ ଭାବରେ ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।